ସୋଲକନ୍ ଭମାଇ ଚ୍ୟାନେଲ ମୁଁ ଏମିଲି ଆଜି ଆସନ୍ତୁ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତାର ନାଁ ହେଉଛି ନଡ଼ିଆ ରସ ଦେଇ ଚୁଙ୍ଗୁଡ଼ି ତରକାରୀ ଆଉ ମୁଁ କେମିତି ନଡ଼ିଆ ରସ ଦେଇ ଚୁଙ୍ଗୁଡ଼ି ତରକାରୀ କରିଛି ଦେଖିନିଅନ୍ତୁ ଆଉ କେତେ ସହଜ ଉପାୟରେ ମୁଁ ଚୁଙ୍ଗୁଡ଼ି ତରକାରୀ ନଡ଼ିଆ ରସ ଦେଇ କରିବି ଦେଖିନିଅନ୍ତୁ କ'ଣ କ'ଣ ତା ପାଇଁ ସାମଗ୍ରୀ ସବୁ ନେଇଛି ମୁଁ ଦେଖାଉଛି ମୁଁ ଚୁଙ୍ଗୁଡ଼ି ନଡ଼ିଆ ରସ ପାଇଁ ସାମଗ୍ରୀରେ ଚୁଙ୍ଗୁଡ଼ି ମାଛ କିଛି ନେଇଛି ଆଉ ରିଫାଇନ୍ ତେଲ ନେଇଛି ଧନିଆ ଗୁଣ୍ଡ ନେଇଛି ଜିରା ଗୁଣ୍ଡ ନେଇଛି ଲଙ୍କା ଗୁଣ୍ଡ ନେଇଛି ଲୁଣ ନେଇଛି ହଳଦୀ ନେଇଛି କିଛି କଟା ଟମାଟୋ ନେଇଛି ଆଉ କିଛି ଆଳୁ ନେଇଛି ଆଉ ନଡ଼ିଆ ରସ ନେଇଛି ଆଉ ଏଇଟା ହେଉଛି କଟା ପିଆଜ ନେଇଛି ଆଉ ତେଜପତ୍ର ନେଇଛି ମସଲା ବାଟିବା ପାଇଁ ରସୁଣ ଅଦା ଆଉ ପିଆଜ ଶୁଖିଲା ଲଙ୍କା ନେଇଛି ଆଉ ଚାଲନ୍ତୁ ଏଥିରେ ପ୍ରସ୍ତୁତ କରିବା ନଡ଼ିଆ ରସ ଦେଇ ଚୁଙ୍ଗୁଡ଼ି ରସ ଆଉ ତା ସାଙ୍ଗରେ ନେଇଛି ଗରମ ମିଟ୍ ମସଲା ନେଇଛି ଆଉ ଗରମ ମସଲା ନେଇଛି ଆଉ ଏଥରକ ଚାଲନ୍ତୁ କରିବା ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି କରେଇ ତାତିଗଲା ମୁଁ ଏଥରକ ଆଧିଅରେ ତେଲ ପକାଇବି ମୁଁ ଏଥରକ ତେଲ ପକାଉଛି ଚୁଙ୍ଗୁଡ଼ି ମାଛ ଭାଜିବା ପାଇଁକି ମୁଁ ତେଲ ପକାଇଦେଲି କରେଇରେ ତେଲ ତାତିଗଲା ମୁଁ ଏଥରକ ଚୁଙ୍ଗୁଡ଼ି ମାଛ ତକ ପକାଇ ଦେଉଛି ଭାଜିବା ଦେଖନ୍ତୁ ମୋର ତେଲ ତାତିଗଲା ମୁଁ ଏଥରକ ଚୁଙ୍ଗୁଡ଼ି ମାଛ ପକାଉଛି ଦେଖନ୍ତୁ ମୋ ଚୁଙ୍ଗୁଡ଼ି ଭାଜି ହେଇଗଲାଣି ମୁଁ ଆକୁ ଗୋଟେ ଜାଗାରେ କାଢ଼ି ନେଉଛି ମୁଁ ଚୁଙ୍ଗୁଡ଼ି ବାହାର କରିଦେଲି ଏଥରକ ସେଇ କରେଇରେ ମୁଁ ଆଳୁ ପକାଇ ଦେଉଛି ଆଳୁ ଟିକେ ଭାଜି ହେଇଯାଉ ଦେଖନ୍ତୁ ମୋର ଆଳୁ ଭାଜି ହେଇଗଲା ମୁଁ ଏଥର ଆଳୁ ଗୁଡ଼ାକ ପ୍ଲେଟ୍ରେ କାଢ଼ି ଦେଉଛି ଆଳୁ ବାହାର କରିଦେଲେ ସେଇ ତେଲରେ ମୁଁ ଅଳ୍ପ ଚିନି ପକାଉଛି କଲର୍ ଆସିବା ପାଇଁକି ଦେଖନ୍ତୁ ଚିନି ନାଲି ହେଇଗଲା ମୁଁ ତେଜପତ୍ର ପକାଉଛି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହବା କଲର୍ରେ ଆମେ ପିଆଜକୁ ଭାଜିବା ଦେଖନ୍ତୁ ପିଆଜ ଭାଜି ହେଇଗଲେ ମୁଁ ଏଥରକ ବଟା ମସଲା ପକାଉଛି ଯେଉଁ ବଟା ମସଲା ପିଆଜ ରସୁଣ ଅଦା ଶୁଖିଲା ଲଙ୍କା ବାଟିଥିବି ସେଇ ମସଲାକୁ ପକାଇ ଦେଉଛି ଏଥିରେ ଭଲ ଭାବରେ ଗୋଳେଇବା ମୁଁ ଏଥରକ ଆଧିଅରେ ହଳଦୀ ଗୁଣ୍ଡ ପକାଉଛି ଲଙ୍କା ଗୁଣ୍ଡ ପକାଇଦେଲି ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ କାରଣ ଆମେ ଲଙ୍କା ବାଟିଛେ ସେଥିପାଇଁ ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ଏଇଟା ଧନିଆ ଗୁଣ୍ଡ ଏଇଟା ଜିରା ଗୁଣ୍ଡ ଆକୁ ଦୁଇ ମିନିଟ୍ ପାଇଁ ଆମେ ସବୁ ଭଲ ଭାବରେ ଆକୁ କଷିବା ମସଲାକୁ କଷିବା ତାପରେ ମିଟ୍ ମସଲା ପକାଇବା ମୁଁ ଏତେବେଳେ ଯାଇ ଲୁଣ ପକାଇନି ଆଳୁ ପକାଇ ସାରିଲା ପରେ କଷିଲା ପରେ ମୁଁ ଲୁଣ ପକାଇବି ମୁଁ ଆଧିଅରେ ମିଟ୍ ମସଲା ପକାଇ ଦେଉଛି ଏଥରକ ଟମାଟୋ ପକାଇ ଦେଉଛି ଆଉ ଟମାଟୋ ମସଲା ସିଝିବା ପାଇଁକି ମୁଁ ତରକାରୀ ଅନୁସାରେ ମୁଁ ଯେତିକି ସବୁ ତରକାରୀ ବନେଇବି ସେଇ ଅନୁସାରେ ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆକୁ 5 ମିନିଟ୍ ପାଇଁ କଭର୍ କରି ରଖିଦେବି ତା ମସଲାଟା ଆଉ ଟମାଟୋଟା ଯେମିତି ସିଝିବ ତାପରେ ମୁଁ ଆଳୁ ପକାଇବି ଆଳୁ ପକାଇକି ବସିବା 5 ମିନିଟ୍ ହେଇଗଲା ମୁଁ ଏଥରକ କଭର୍ କାଢ଼ୁଛି ଦେଖନ୍ତୁ ମୋର ମସଲାରୁ ତେଲ ବାହାରିବା ଆରମ୍ଭ କଲାଣି ମୁଁ ଏଥରକ ଆଧିଅରେ ଆଳୁ ପକାଇ ଦେଉଛି ଭାଜିକି ରଖିଥିବା ଆଳୁ ପକାଉଛି
आलु को हमें 2 सेकंड पई के भला भाबर आकु कोसीबा देखबे आलु कसे हे गेला मो एथर का आधे मसला कसे हे गेला आलु कसे हे गेला मो एथर का आधे चुंगुडी माछ भाजी रखे के पकाउ छी आकु चुंगुडी माछ पके के हमें आकु 2 मिनट पई कसी देबा तापर हमें पानी देबा पानी फुटिला परे हमें नडिया रस जो तरकारी ओल्हेबा को 5 मिनट थबा हमें नडिया रस पके के तरकारी को ओल्हेबा देखंतो मो चुंगुडी आलू मसला सब कसी हे गेला मो एथर का आधे पानी दउ छी मो एथर का को कवर कर दउ छी आलू सिझिबा जाय मो आ को कवर करके रखी दउ छी मो एथर कवर कर छी देखिबा हमर आलू सिझिलन कि नै देखन मोर आलू सिझि जाय छी मो एथर का आधे रखी थिबा नडिया रस पकेइ दउ छी को 5 मिनट पई फुटीबा पई कि मु छाडी देउ छी एंती कवर करूनी नडिया रस पके देले आ को 5 मिनट पई कवर करी घोरे देउ छी मु एथर का कवर काढी देउ छी देखन मोर तरकारी बढ़िया के हेई जई छी मु एथर का आधे गरम मसाला किछ पकेई देउ छी एथर के गैस बंद कर दउ छी देखन त मते केते सहज आ केते सरल उपाय रे मु चुंगुडी नडिया रस दे के तरकारी कर देली आपण माने निश्चय ट्राई करन त आपण मन को निश्चय भल लागिबो यदि मो चैनल ले नुवा अछि मो चैनल को सब्सक्राइब करना हाते प्लीज सब्सक्राइब करन त लाइक करन त कमेंट देन त आपण को कमेंट द्वारा मोर आगु को नुवा वीडियो करबा को सपोर्ट मिलु छी रहिले नमस्कार।